24 दिन काल से बाइक रे यात्रा करछन्ति विभिन्न असुविधा सुविधा सम्मुखीन होइछन्ति ए संबोधना आमे काहे कि दउछु ना ताको देखि के हम उत्साहित लागछ आमे ओदा इबडा किछि करि दउतलु कि से पिला माने ओदा ताको कथा सुनले कहतु जे आमे भी ओदा बडो आइलो ओदा इबडा किछि आमर तो पराक्रम प्रदर्शन कर आमे के ताको ठीक जारी सुनिबा ନିଶ୍ଚିତ ଓଜନ କମିଛି ଦେହ ଖରାପ ହେଇଛି ଗାଡି ଖରାପ ହେଇଛି ଏବଂ ବିଭିନ୍ନ ସମୟରେ ମୃତ୍ୟୁର ମଧ୍ୟ ସାମ୍ନା କରିବାକୁ ପଡ଼ିଥିବ ସେଇଟା ସେ ଆମ ପାଖରେ କହିବେନି କାରଣ ଆମ ମନରେ ଡର କାଳେ ବସିଥିବ ତେଣୁ ସେଇଭଳିଆ ଜଣେ ବ୍ୟକ୍ତିତ୍ୱକୁ ଆମେ ସମ୍ବର୍ଦ୍ଧିତ କରୁଛେ ପୂଜ୍ୟ ଓଡ଼ିଆ ମଠ ମହାରାଜ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ତାଙ୍କର ଦିବ୍ୟ ଉପସ୍ଥିତି ମୁଁ ଭାବୁଛି ମଧୁ ଭାଇଙ୍କର ଯାହା ଓଜନ କମିଥିବ ତାଙ୍କ ଆଶୀର୍ବାଦରେ ଆହୁରି ସେ ଶକ୍ତିଶାଳୀ ହେଇଥିବେ ଏଭଳିଆ ଗୋଟେ ସମ୍ବର୍ଦ୍ଧନା ହେବ ଏବଂ ଆପଣଙ୍କ ଦ୍ୱାରା ଗୋଟେ କାର୍ଯ୍ୟକ୍ରମ ଆମେ ଆୟୋଜନ କରୁଛୁ ଏବଂ ସିଏ ଆମକୁ ସୁଯୋଗ ଦେଇଛନ୍ତି ଆମେ ତାକୁ ସମର୍ପିତ କରିଆସୁ ସେଥିପାଇଁ ଆମେ ତାକୁ ଧନ୍ୟବାଦ ଜଣାଉଛୁ ମଧୁ ଭାଇଙ୍କି ତେଣୁ ମଧୁ ଭାଇଙ୍କ ପାଇଁ ଗୋଟେ ଜୋରଦାର କରଦେଲି ମୁଁ ମହାରାଜ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୁରୀ ଧାମ ଓ ଉତ୍କଳ ପ୍ରଦେଶର କୋଣ ଅନୁକୋଣରେ ନିଃସ୍ୱାର୍ଥପର ସେବା ସଦ୍ଭାବ ଓ ସଚେତନତା ମାଧ୍ୟମରେ ସୁସ୍ଥ ସମାଜ ଗଠନ ପାଇଁ ଅଦମ୍ୟ ପ୍ରଚେଷ୍ଟା ଉଲ୍ଲେଖନୀୟ ଓ ପ୍ରଶଂସନୀୟ ଅଟେ ମହୋଦୟ ଆପଣ ଏକାଧାରରେ ଜଣେ ବୈଦେଶିକ ଗଣମାଧ୍ୟମ ପ୍ରତିନିଧି ଓ ସମାଜସେବୀ ରୂପେ ନିଜକୁ ପ୍ରତିଷ୍ଠିତ କରି ସମାଜର ପ୍ରତିଟି ସ୍ୱରକୁ ବିଶ୍ୱ ଦରବାରରେ ଉଠାଇବା ସହ ନିଜର ଦାୟିତ୍ୱ ନିର୍ବାହ କରନ୍ତି ଏହା ଆପଣଙ୍କର ସୃଜନଶୀଳତାର ଏକ ନିଚ୍ଛକ ଉଦାହରଣ ମହାନୁଭବ ଆଜିର ଏହି ଶୁଭ ମୁହୂର୍ତ୍ତରେ ଆପଣଙ୍କୁ ସମ୍ବର୍ଦ୍ଧନା ଅବସରରେ ଆପଣଙ୍କ ସେବାରେ ଅନୁଷ୍ଠାନ ଗର୍ବିତ ଓ ଏହି ମାନପଦର ପ୍ରଦାନ ପୂର୍ବକ ଆପଣଙ୍କର ମଙ୍ଗଳ କାମନା